ବୈଦିକ ରୀତିନୀତିରେ ବିବାହ କରିଥିଲେ ଜଣେ ଯୁବକ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ଧର୍ମପତ୍ନୀଙ୍କୁ ଛାଡ଼ି ଏବେ ସେ କେଉଁଆଡ଼େ ଚାଲିଯାଇଛନ୍ତି ତାଙ୍କର ବାପା ମା' ବି ତାଙ୍କର ପରିଚୟ ପାଇନାହାନ୍ତି କିନ୍ତୁ ତାଙ୍କର ଧର୍ମପତ୍ନୀଙ୍କୁ ସେ କୌଣସି ଅନାଦାର କରିଥିବାର ଅଭିଯୋଗ ଆଣି ତାଙ୍କର ଧର୍ମପତ୍ନୀ ଆଗକୁ ପ୍ରାୟ ଦୁଇ ମାସ ହେବ କାନପୁର ଥାନା ଅଧୀନ ଏକଟାଳ ଗ୍ରାମରେ ତାଙ୍କର ସ୍ୱାମୀଙ୍କର ଘର ଆଗରେ ତାଙ୍କର ସ୍ତ୍ରୀର ମର୍ଯ୍ୟାଦା ଦାବିରେ ବସିଛନ୍ତି ଧାରଣାରେ ତେବେ ଆମ ସହିତ ଆମେ ତାଙ୍କ ସହିତ ଆଲୋଚନା କରିବା ଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଏ ରହିଛି ଏକଟାଳ ଗ୍ରାମର ଅନ୍ତର୍ଜାମୀ ରାଉତଙ୍କ ଘର ଏବଂ ସେ ଅନ୍ତର୍ଜାମୀ ରାଉତ ଯିଏକି ଜଣେ ଯୁବକ ସେ ବଡ଼ମ୍ବାର ମୁଗଗହିରି ଗ୍ରାମରେ ଲକ୍ଷ୍ମୀ ପ୍ରଭାତ ଚୌଧୁରୀଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ ଏବଂ ଏହି ଘରେ ହିଁ ତାଙ୍କର ବୈଦିକ ରୀତିନୀତିରେ ବିବାହ ହୋଇଥିଲା କିନ୍ତୁ ପରବର୍ତ୍ତୀ ସମୟରେ କିଛି ବି ବିଚ୍ଛେଦ ଘଟିଥିଲା ଯାହାଫଳରେ କି ତାଙ୍କର ଧର୍ମପତ୍ନୀଙ୍କୁ ସେ ଅନାଦର କରିଥିଲେ ଏବଂ ତାହାର ପ୍ରତିବାଦରେ ଆଜକୁ ପ୍ରାୟ ଦୁଇ ମାସ ହେବ ସମ୍ପୂର୍ଣ୍ଣ ଭାବରେ ଘର ଆଗରେ ଧର୍ମପତ୍ନୀ ଧାରଣାରେ ବସିଛନ୍ତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଚିତ୍ର ହେଉଛି ଘର ବାରଣ୍ଡାର ଚିତ୍ର ଆଜିକୁ ଦୁଇ ମାସ ହେଲା ସେ ଏଭଳି ଭାବରେ ଘର ଆଗରେ ଧାରଣାରେ ବସିଛନ୍ତି କିନ୍ତୁ ତାଙ୍କର ଯିଏ ରହିଛନ୍ତି ଶାଶୁ ଏବଂ ଶ୍ୱଶୁର ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅନାଦର କରିଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ବ୍ୟବହାର ଖରାପ ମଧ୍ୟ କରିଛନ୍ତି ଯାହାକି ସେମାନେ ଅଭିଯୋଗ କରିଛନ୍ତି ତେବେ ଆମେ ସିଧାସଳଖ ଲକ୍ଷ୍ମୀପ୍ରଳା ଚୌଧୁରୀଙ୍କ ପ୍ରତିଜ୍ଞା ନେବା ସେ କ'ଣ କହୁଛନ୍ତି ଆଜ୍ଞା ଆପଣ କେତେ ଦିନ

ସେଠୁ ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ଭାବେ ଲକ୍ଷ୍ମୀପୁରା ଚୌଧୁରୀଙ୍କର ପ୍ରତିକ୍ରିୟା କିପରି ଭାବରେ ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଯେପରି ଭାବରେ ଶାଶୁ ଶଶୁର ମାନେ ଏଠି ଅନାଦର କରୁଛନ୍ତି ସାହି ପଡ଼ିଶା ମଧ୍ୟ ସମସ୍ତେ ଏହି ଘଟଣା ସମ୍ପର୍କରେ ମଧ୍ୟ ଅବଗତ ଅଛନ୍ତି ଏ ସମ୍ପର୍କରେ ଆଉ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କର ଏଇ ଘଟଣାକୁ ନେଇକି ଆପଣ ଥାନା କିମ୍ବା କୋର୍ଟର ଦ୍ୱାରସ୍ଥ ହେଇଛନ୍ତି କି ହଁ କୋର୍ଟରେ କେସ୍ ଚାଲିଛି ଆଉ ଥାନାକୁ ଗଲେ ଯେ ଥାନା ତାଙ୍କ ଟିକେ ସେ ବୁଝୁନାହାନ୍ତି ਅਮੇ ਅਮੇ ਫਰ ਦੇ ਚੁਸੀ ਆਸੀ ਆਮੋ ਆਮੋ ਕੋ ਬਚੇ ਰਸ ਤਾ ਕੋ ਲੋੜੀ ਕੋਸੂ ਤਮੇ ਫਰ ਦਿਓ ਅੱਜ ਉਹ ਤੇ ਕੋ ਚਾਹੂ ਚੰ ਦੇਵੇ ਨੋ ਚਾਹੂ ਜੀ ਕੇ ਸੇ ਕੇਤੇ ਮਨ ਸੇਰਾ ਪੱਖੋ ਨਾ ਤੇ ਮੂ ਕੋ ਐਂਟੀ ਬਸਤੀ ਵੀ ਸਭ ਕਾਮੜਾ ਕਾਮੜੀ ਕਰ ਲੈਣੀ ਮੂ ਕੋ ਕਰੀ ਵੀ ਜੇ ਮੇਰੇ ਪੱਖੋ ਜਮੇ ਤੇ ਬਾਡੋ ਸੂ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ଏବେ ସାମାଜିକ ଗଣମାଧ୍ୟମରେ ଏହିଭଳି ଚର୍ଚ୍ଚା ବିଭିନ୍ନ ମାତ୍ରାରେ ଚାଲୁଥିବା ବେଳେ ଏବେ ଏହି ଘଟଣା କାନପୁର ଥାନା ଏକଡ଼ାଳ ଅଞ୍ଚଳରେ ଘଟିଛି ତେବେ କେବେ ଏହି ଦୁଇ ଜଣଙ୍କର ସମିତିଙ୍କ ମଧ୍ୟରେ ବିଚ୍ଛେଦର କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତାକୁ ହିଁ ଅପେକ୍ଷା ନରସିଂହପୁର ଏକଟାଳ ଗ୍ରାମରୁ ଶିବରାମ ପଣ୍ଡା ଅର୍ଗସ ନ୍ୟୁଜ୍